ଗାଁ ଲୋକମାନ ପନିପରିବା ଚାଷ କରି ଶିଖିଲା ଅଛତ୍। ପନିପରିବା ଚାଷ ସ୍ଥାନୁ ଲାଭ ପାଇଲାଇନି, ମାତ୍ର ଛତୁ ଚାଷ ଉପରେ କାର ଧାରଣା ନାହିଁ। ଏଟା ଗୋଟେ ଅର୍ଥକାରୀ ଚାଷ, ଏଥିର୍ ନି ପୁଷ୍ଟିକର ଖାଦ୍ୟ ମିଲ୍ସି। ଆଶା ଯୁ ତେବେ ଆମେ ଆଜିର ଭିଡ଼ିଓ ଥାନୁ ପାଲ ଛତୁ ଚାଷ କେନ୍ତା କରବାର ଶିଖୁ। ମା ଭୁକ ଲାଗଲାନ ବାପାମ ଦେ। ହଁ ଦେବି ବାବୁ, ଫଟିଓ ସାର ବସ ଆମ ଦେବି। ମା ବେଗି ଦେ ଭୁକ ଲାଗଲାନି। ଆମ ଦେଲି ବାବୁ ଆଇ ବସ ଆମ ଦେଲି। ବସନି ଏମିତି ବସ ବାକି ଖାଇଲା ବେଲେ ଦେଖନି ବାବୁ କେଡ଼େ ଆଜି ଡାଲି ଆର ଆଲୁ ରାନ୍ଧିଲି ଏଥିପାଇଁ ଦେଖନି ବାବୁ ନା କାଇ ଆଖା ବୋଲାନି, ବାଚାକେ ସବୁ ପେଲାଇ ଆଖା ଦେଲାନି, ବେଶୀ ଗେନ୍ଦ୍ରି ହେଲାନି, ବେଶୀ ଗେନ୍ଦ୍ରି ହେଲାନି। ଦେଖନି ବାବୁ ସେ ବଜି ଘରେ ଯାଇ ଗାରି ଛତୁ ଶାଗ ଖାଇ ଆଇଲା ଅଛି ଆରି, ଦେଖନି ସି ଶାଗ ଆଖ ଦେ ବୋଲି ଘରେ କହିଲାନି, ଛତୁ ଶାଗ ଖାଇ ବୋଲି ଗେନ୍ଦ୍ରି ହେଲାନି, ଛତୁ ଶାଗ ଆଖ ଦେ ବୋଲାନି। ଏ ଡାଲି ଆଲୁ କେ ମୁଇଁ ଖାଇବି ନାହିଁ, କେତେ ଦିନ କେ ଖାଇବା ଆର ବୋଲି କହିଲାନି। ହେଲେ ସେ ଛତୁ ଆଲୁ କେମିତି ମିଳିଛି ବାବୁ, ମୁଇଁ କେମିତି ନିଗିନି ଆଣିଦେବି। ଛତୁ ତ ତୁଇ ନିଜେ ମିଶା ବନାଇଲ ତ ତମର ଘରେ ହେଇଛି? ନାଇଁ ବାବୁ ମୋତେ ଜଣା ନାହିଁ, ସେଇଟା କେମିତି ଗଲେ କେମିତି ହେଇଛି। ପିରିକେ ଛତୁ ଫୁଟାଇବାଟା ବେଶୀ ଆଲଗା, ମା ଶିଖବୁସ କି ଶିଖାଇ ଦେବି? ଆଲେ ସେନ୍ତା ଲାଲେ ବାବୁ ଶିଖାଇ ଦିଆ, ଆମି ସେଟା ତ ନା ଜାଣିଲ କେମିତି ଗଲେ କେମିତି ହେଇଛି ସେଟା ଶିଖବା। ବେଶୀ ଆଲଗା ଯୁ ପାଦେ ଯୁ ଶିଖାଇ ଦେବି, ତ ଡୋଲ କରି ଶିଖାଇ ଦେବି। ଲାଲେ ତ ବାବୁ ଶିଖାଇ ଦିଆ ଯୁ ମା ଶିଖାଇ ଦେବି ଯୁ ତେବେ ଯୁ। ତୁ ବନାଇବା ପାଇଁ କେ କାଇ କାଇଟା ଲଡ଼ା ଆଲେ ମୋତେ ମାତ୍ର ଜଣା ନାହିଁ ଯେ, ଅଲଗ କହି ଦେ। ବା ବଢିଆ ଜିନିଷ ଗୋଟେ ପଚାରିଲୁ ତ କହିଦେଲି ନି ଶୁନ। ପିରି ଛତୁ ବନାଇବା କେ ହେଲେ ଏଟା ଗୋଟ ମୁଟା ପିରି, ହେଲେ ଗୋଟ ବେଡ୍ ବନାଇବା ପାଇଁ ହେଲେ ଆଠ ମୁଟା ପିରି ଦରକାର। ତାର ପଛେ ଏମିତି ଛତୁ ବିହନ ଗୋଟ କାଚ ଆରି, ଏମିତି ବେସନ ପାଞ୍ଚ ଟଙ୍କା, ତାର ପଛେ ଜରି। ତୁମର କାଜେ ପ୍ରଶ୍ନ, ପିଆଜ ଛତୁ ଚାଷ କରବାକେ ହେଲେ ଆମକେ କାଏ କାଏଟା ଲଡ଼ା? ପିଆଜ ଛତୁ ଚାଷ କରବାକେ ହେଲେ ପିଆଜ ଆଠ ମୁଠା, ଛତୁ ବିହନ ଗୋଟେ ବୋତଲ, ବେସନ, ଜରି। ଆଲେ ବାବୁ ତୁଇ କି ଜିନିଷ ମୋତେ ଦେଖାଇ ଦେଲୁ ଯେ, ମୁଇଁ ନା ଜାଣିଲା ଲୋକେ ଅଲଗ ଶିଖାଇ ଦେଲେ ଏଇଟା କାହିଁକି। ଏ ପିରି ପିରି ଛତୁ ବନାଇବାକୁ ହେଲେ ଆଠ ମୁଠା ପିରିକେ ପ୍ରଥମ ଏମିତି କାଟି ଦେବାର, ଅଠରରୁ ବାଇଶ ଇଞ୍ଚ ଭିତରେ କାଟବାର, ଅଠରରୁ ବାଇଶ ଇଞ୍ଚ ବୋଲ ନାହିଁ କି ଏମିତି ଗୋଟେ ହାତ ଆରି ଚାର ଆଙ୍ଗୁଲ ଏତିକି। ଏମିତି ଦୁଇ ସାଇଡ୍ କାଟି ଦେବୁ ମା, ଏମିତି ଆଠ ମୁଠା କାଟିକିରି ସମାଇଲୁ ଅଛୁ। ହେଲେ ବାବୁ ସେଟାକେ କେତେ ଇଞ୍ଚ ବୋଲବେ ବାବୁ ସେମିତି କାଟବାର? ଅଠରରୁ ବାଇଶ ଇଞ୍ଚ ମୁଇଁ ତ କହିଲି କି ନାଇଁ, ଗୋଟା ତାରି ଚାର ଆଙ୍ଗୁଲ ବୋଲିକିରି ସେତିକି ଦୁଇ ସାଇଡ୍ କାଟବାର। ତୁମର କାଜେ ପ୍ରଶ୍ନ, ପିଆଲ କେ ଆମେ କେତେ ଇଞ୍ଚରେ କାଟବାର? ପିଆଲ କେ ଆମେ ଅଠରରୁ ବାଇଶ ଇଞ୍ଚ କେ କାଟବାର। କାଟଲା ଫିରି କେ କେନ୍ତି କରବାର ବେ ବାବୁ? ଏ କାଟଲା ଫିରି ଆଠ ମୁଠା କେ ନାଇଁ କି ପାଣି ଲଗେ ଗୋଟେ ରାତି ବତରାଇ ଦେବାର, ତାକେ ତାର ପଛେ ତାକେ ଆନବାର ଆରି ଗୋଟେ ଶୀତଲା ଲାଗେ ଶୁକାଇ ଦେବାର ପାଣି ଅଲପ ଝିକବା ପାଇଁ, ତାର ପଛେ ତାକେ ଗରମ ପାଣି ସେ ପିରି ଲାଗେ ବୋଲୁ ଛିଚି ଦେବାର। ଗରମ ପାଣି ଛିଚିଲେ ସାରି ସେ ପିରି ଲାଗେ ରହିବାର ନଷ୍ଟକାରୀ କୀଡ଼ା ମନ ସେଟା ମନ ମରିଯିବା, ଆରି ଯେତିକି ଛତୁ ଫୁଟବାଟା ତାର ଠାନି ଅଲୁପ ଜବର ଫୁଟସି ଏ ଗରମ ପାଣି ଶୀତଲେ ସାରି।
ହେଲେ ସେ ପିଆଲ ମୁଟା ତ ନିବିଡ଼ି ଗଲା, ତାର ପଛେ କାଇ କରବାର? ତାର ପଛେ ସେ ଛତୁ ବିହନକେ ଆଣିକରି ଫାଟାଇବାର। ଛତୁ ବିହନ ଆଣିଲି ଅଛି ଏ ଦେ ଛତୁ ବିହନକେ ଏଟା କାଚ ଲାଗେ ଅଛି କି ନାଇଁ ଏଟା ବେଟବା ପାଇଁ ବୋଲେ ଆଖେ ଏମିତି ମଜା ଫଟାଇ ଦେବା। ତାର ପଛେ ଏ କାଚ ମାନ ହାତେ ନ ପାଇଲା ପରା ଧୀରେ କରି ବେଟବୁସ କାଚ ମାନ ଗୋଟବାଟେ କରିଦେବୁସ ଆର ଏ ଛତୁ ବିହନକେ ଗୋଟବାଟେ ସମାଇ ଦେବୁସ। ବେଟଲା ବେଳେ ଏଟା ଡୋଲ କରି ବେଟବୁସ ହାତେ ପାଇସି ଏଲେ ସେ କାଚ ମାନ ନା ପାଏ ହାତେ ସେଟା ପାଇଁ ତ କାଲା ଆସ ବେଟବାର ଏମିତି ଫୁଟାଇଲା ପଛେ ଦୁଇଟାକେ ଦୁଇ ଭାଗ କରିଦେବାର ସେଟା କାଚକେ ଗୋଟବାଟ କରିଦେବାର ଏଟା ଗୋଟବାଟେ ବିନେ ସମାଇ ଦେବୁସ। ଏଟା ଆମର ଛତୁ ମଞ୍ଜି ବାହାରି ପଡ଼ିଲା ଆକେ ଆମେ ବେଡ୍ ଲାଗି ନେଇକରି ପକାଇବାରବେ ତେବେ ଛତୁ ଫୁଟସି। ଏ ମଞ୍ଜି କେନ୍ତି ମିଲ୍ଛି ବାବୁ? ଏ ଛତୁ ବିହନ ନାଇକି ସ୍ୱାମୀନାଥନ ଅଫିସ ଜୟପୁର ସେତି ମିଲ୍ଲାନି ଛତୁ ବେଡ୍ ବନାମ ମା ଆଲେ ବନାମ ବାବୁ ଛତୁ ବେଡ୍ ବନାଇବାର ହେଲେ ତା ପରତୁମ ନାଇକି ଇଟା ମନ ଆନବୁସ ଏମିତି ରଚି ଦେ ସେ ଇଟା ମନ ଅଲପ ଅଲପ ଶିଖାଇ ଦେ ତେବେ ଏନ୍ତା ରଚ କାଇ ଏନ୍ତା ରଚବା ହଏ ଏବେ ପିରି ଦୁଇ ମୁଠା ଆଣବାରବେ ସେ ବତାଇଲା ପିରି ଏମିତି ପିରି ମୁଠା ନାଇକି ଏମିତି ସମାଇ ଦେବାର ଏନ୍ତା ଖାଡ଼ିଆ ପରତୁ ଖୁସଲାଇ କରି ଏମିତି ସମାଇବାର ନି ଦୁଇ ମୁଠା ପିରିକି ଆମେ ଏମିତି ରଦ ଦେଲୁ ରଦ ଦେଲା ପାଛେ ନାଇକି ଆର ଉପରେ ଛତୁ ମଞ୍ଜି ମନ ପକାଇବାର ତାର ଉପରେ ଚତୁ ମଞ୍ଜି ମନକେ ଏମିତି ପକାଇବାର ନି ଦୁଇ ଇଞ୍ଚ ଭିତରକେ ଛାଡ଼ି କରି ଏ ତିନି ଏ ସାଇଡ୍ ବାଟେ ନି ଏ ଦୁଇ ଇଞ୍ଚ ଭିତରକେ ବୋଲେ ଏତକି ଦୁଇ ଇଞ୍ଚ ବୋଲେ ଜାନୁସ କା ଏ ଦେଖି ଆସି ହଁ ସେତକି ଛାଡ଼ି କରି ଛତୁ ମଞ୍ଜି ମନ ପକାଇବା ତାର ଉପରେ ଛତୁ ମଞ୍ଜି ମନ ବିଲାଇ ଲୁ ଅଛୁ ନାଇଁ ଅଲପ ଟେଲା ଟେଲା ଅଛେ ବିଲାଇ ଦମ ତେଲ ଏଟା ବିଲାଇ ଦେଇକରି ଏଟାକେ ତିନ ଭାଗ କରିଦେବାର ଆମେ ଏମିତି ତିନ ତିନ ଅର୍ଷା ରଚବାର ହେଇଛି କି ନାଇଁ ଏଟାକେ ଏମିତି କୁଟ କୁଟା ଆମର ବିଲେଇ ଦେବାର ହଁ ବିଲେଇ ଦେବା ନହେଲେ ଏମିତି ଚେକା ଚେକା ହେଲେ ଭଲ ନା ହେଇକି ନାଇଁ ତାହେଲେ ଏଟା ତିନ ଭାଗ କରୁ ତେବେ ଏ ତିନ ଭାଗ କାଇ ପାଇଁ କଲୁନି ଜାନୁ ନାଇଁ ମୁଇଁ ନା ଜାନି ପାଇଁ ତ ଏଟା ଏବେ ତିନ ଭାଗ କାଲୁ କି ନାଇଁ ଗୋଟେ ଭାଗ ଏତି ଆମେ ପକାଇ ଦମବେ ଆରି ଆର ଦୁଇ ମୁଠା ଫିରି ଆର ଉପରେ ରଚବାର ହେଇଛି କି ନାଇଁ ଆରି ଗୋଟେ ଭାଗଟା ତାର ଉପରେ ରଚବାର ହେଇଛି ତାର ପଛେ ଆରି ଗୋଟେ ଦୁଇ ମୁଠା ଆରି ଉପରେ ରଚବାର ହେଇଛି ହେଲେ ମା ଆମେ ସେ ଛତୁ ବିହନକେ ଆମେ ତିନ ଭାଗ କଲେ ଅଛୁ କି ନାଇଁ ଏ ତିନ ଭାଗକେ ଆମେ ଗୋଟେ ଭାଗ ନେଇକରି ଏଠି ରତଲା ଉପରେ ନେଇକରି ପକାଇବା ହଁ ଆଲ ପକାମ ତେବେ ହେଲେ ଏଟା ନାଇକି ପକାଇଲା ବେଲେ ଧ୍ୟାନ ରଖି ରଖୁ ସେଟା ଦୁଇ ଇଞ୍ଚ ଭିତରକେ ଆଉ ପକାଇବୁ ହଁ ଦୁଇ ଇଞ୍ଚ ବୋଲେ ଏଠି ହେଇଛି ଦେଖ ମୁଁ ଯେମିତି ପକାଇଲିନି ଦୁଇ ଇଞ୍ଚ ଛାଡ଼ିକିରି ସେମିତି ତିନି ଇଞ୍ଚ ପକା ଏତିକି ହଁ ବଢ଼ିଆ ଏ ଗାଡ଼ିଆ ଦୁଇ ଇଞ୍ଚ କଲୁ ଏବେ ଏ ଗାଡ଼ିଆ ମିଶା ଦୁଇ ଦୁଇ ଇଞ୍ଚ ଭିତରକେ ଆକା ଛତୁ ମଞ୍ଜି ମନ ପକାଇବୁ ଯାଏ ଏବାଟ ଦୁଇ ଇଞ୍ଚ ଏବାଟ ଦୁଇ ଇଞ୍ଚ ଏବାଟ ଦୁଇ ଇଞ୍ଚ ଏବାଟ ଦୁଇ ଇଞ୍ଚ ଚାର ବ୍ୟକ୍ତି ଦୁଇ ଇଞ୍ଚ ଲା ଛାଡ଼ି ଛାଡ଼ିକିରି ଛତୁ ବିହନକେ ପକାଇ ଦେବା ଏବେ ଛତୁ ବିହନ ପକାଇ ଦେଲୁ କି ନାଇଁ ଆର ଉପରେ ନାଇକି ବେସନ ଗୁଣ୍ଡାରି ପକାଇ ଦେବାର ବେ ତାର ଉପରେ ବେସନ ଗୁଣ୍ଡ ପକାଇଲେ ସେଟା କେନ୍ତା ହେଇଛି ବେସନ ଗୁଣ୍ଡ ପକାଇଲେ ଛତୁ ପାଇଁ ଖାଦ୍ୟ ହେଇଛି ଖାଦ୍ୟ ହେଇଛି ସେଟା ନାଇକି ବଡ଼ ବଡ଼ ଛତୁ ଫୁଟସି ହଇ ହେଲେ ବେସନ ଗୁଣ୍ଡକେ ଆର ଉପରେ ପକାଇ ଦେବାର ବେ ଆଲ ତୁ ଆର ପକା ଗଠଥାକ ରଦ ଦେଲୁ କି ନାଇଁ ମା ଏମିତି ଆରି ଦୁଇ ଥାକ ବନାଇବାର ଅଛେ ଆଲେ ବନାମ ତେବେ ସେନ୍ତା ଆଲବେ
ହେଲେ ବାବୁ ତୁଇ ଏ ବାଟେ ଗୋଟେ ଓଷା ରାଚିଲୁ ସେ ବାଟେ ଗୋଟେ ଓଷା ରାଚିଲୁ ଏଟା କେମିତି କରିକରି ଏଟା କେମିତି କରିବା ବୋଲେ ଏଟା ଦୁଇ ଗାଡ଼ିଆ ଖାଇ ପାଇଁ ରୋତଲି ବୋଲେ ଏମିତି ଆଖରେ ହେଲେ ଚାପି ଯାଇଛି କି ନାଇଁ ସେ ପାଇଁ ଏମିତି ଗୋଟା ରୋତଲୁ ଆର ଏମିତି ଗୋଟା ରୋତଲୁ ଏମିତି ରୋତଲେ ସେଟା ଚାପି ଢୋଲ ଚାପି ନାହିଁ ଆର ଏତି କେନି ବାରାଇଛି ଆରି ଛତୁ ବାରାଇଛି ଗୋଟେ ସାଇଡ୍ କେ ରୋତବାର ନାହିଁ ଏମିତି ଗୋଟା ଏମିତି ରୋତଲୁସ୍ ବୋଲେ ଗୋଟା ଏମିତି ରୋତବା ପଡ଼ୁଛି ଉପରେ ଆରେ ଏନ୍ତା ଗାଡ଼ିଆ ରଚୁବ ଗା ଏବେ ଏମିତି ଶୁଆଇ କରି ରଚଲୁ କି ନା ଏବେ ଏମିତି ଗାଡ଼ିଆ ରଚୁବେ ଏବେ ଆରେ ଏମିତି ରଚବା ହଁ ଛତୁ ମଞ୍ଜି ମନ ନାଇକି ଏମିତି ଲାମସି ଲାମି କରି ସେଠି ଛତୁ ମନ ବାହାରିଛି ସେ ଭିତରେ ଛତୁ ନିମାନ ଫର ବାର ଚାର ବ୍ୟକ୍ତି ଡାବି ଦେ ପିରି ନା ଡିସଲା ପାରା ନାଇଁ ଡାବଲି ଡୁଲ ଟେନସନ ନାଇଁ ନିକନେ ଆଲେ ଏତକି ଜେନ୍ଚୁ ବନାଇଲୁ ବାବୁ ଆଲେ ଛତୁ ଫୁଟବାଟା କେତେ ଦିନ କେ ଫୁଟସି ଆକେ ଡାବି ଦେଲୁ କି ନାଇଁ 12 ଦିନ କେ କାଡବୁସ ତୁଇ 12 ଦିନ ଗଲା ପଛେ କାଡବୁ ସାରି 10 ରୁ 15 ମିନିଟ ଭିତରେ କାଢି କରି ଉଲୁ ପାଣି ଛିଦ ଦେବୁସ ତାହେଲେ ଯେମିତି ପାଣି ନ ପଡେ ସେମିତି ତାର ପଛେ ଆରି ଡାବି ଦେବୁ 15 ଦିନ ଭିତରେ ଛତୁ ଫୁଟବାଟା ଆରମ୍ଭ ହେଇଯାଇଛି ତୁମର କାଜେ ପ୍ରଶ୍ନ ଛତୁ ଚାଷ କଲେ ଆମକେ କାଏ ଲାଭ ମିଲ୍ସି ଛତୁ ଚାଷ କଲେ ଆମକେ ପୁଷ୍ଟିକର ଖାଦ୍ୟ ମିଲ୍ସି ଦୁଇ ପଇସା କମାଇ ହେସି କମ କଷ୍ଟରେ ଅଧିକ ଲାଭ ମିଲ୍ସି ଯାହା ହୁଅ ପଚାଶ ନା ବାବୁ ମୋତେ ଆସିକରି ଏତିକି ଜିନିଷ ଆଜି ଆଇଲୁ ଶିଖାଇ ଦେଲୁ ଦେଖାଇ ଦେଲୁ ଆଜି ମୋର ମନ ବେଶୀ ଖୁସି ଲାଗ୍ଲା ଆଉ ଛତୁ ଫୁଟାଇବା ତାସ୍ ମୁଇଁ ନ ଦେଖିଲି ତୁଇ ଆସିକରି ଦେଖାଇ ଦେଲୁ ଏବେ କ'ଣ ମାର୍କେଟେ ନା ଯାଇ ବଜାରରେ ନା ଯାଇବେ ନିଜେ ବନାଇବି ମୋର ପିଲା ଛୁଆକେ ନିଜେ ଖୁଆଇବି ମୋତେ ବେଶୀ ଖୁସି ଲାଗ୍ଲା ଆଜି ଧନ୍ୟବାଦ ଧନ୍ୟବାଦ ମା ତୋକେ ମିଶା ବହୁତ ବହୁତ ଧନ୍ୟବାଦ ତୁଇ ଶିଖିଲୁ ଜାଣିଲୁ ଏବେ ତୁଇ ନିଜେ ବନା ଏ ଛତୁ ଚାଷ ଗୋଟେ ଛତୁ ଗୋଟେ ପୁଷ୍ଟିକର ଖାଦ୍ୟ ସେଟା ଖାଇଲେ ଗାଗଡ଼ ମୁଣ୍ଡ ଠିକ ରହିଛି ବନା ତୁମର ପରିବାରରେ ଭଲ ଭାବେ ରୁହା ଖା ନମସ୍କାର।